ଆପଣଙ୍କୁ ମାଡ଼ ହେଇଥିଲା ତ ସେଇଥିପାଇଁ ମୁଁ ଚିନ୍ତା କରୁଥିଲି। ମୁକ୍ତି ତମର କିଛି ବି କହିବା ଦରକାର ନାହିଁ। ସତରେ ଆପଣଙ୍କ ହାତ ଠିକ ଅଛି ନା? ତମକୁ କ'ଣ ବିଶ୍ୱାସ ହଉନି? ତାହେଲେ ଠିକ ଅଛି, ମୁଁ ତମକୁ ଦେଖେଇ ଦଉଛି। ମୋର ଆପଣଙ୍କ ଉପରେ ପୁରାପୁରି ବିଶ୍ୱାସ ଅଛି। ମୁଁ ଯାଉଛି। ସିନ୍ଦୁରର ଅଧିକାର ଆଜି ରାତି 8:30 ତରଙ୍ଗ ଓ ତରଙ୍ଗ ପ୍ଲସ୍ ରେ।